ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଈଶ୍ୱରପୁର ଓ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତରେ ଉଜ୍ଜଳାରେ ଏକ ସବ୍ ଡିଲର ଉଦ୍ଘାଟନ କରାଯାଇଛି। ସାଧାରଣ ଲୋକଙ୍କର ଜାଳେଣୀ ଉପକରଣ ସହଜ ଉପାୟରେ ସଂଯୋଗୀକରଣ କରାଯାଇପାରିବା ତଥା ଲୋକେ ଗ୍ୟାସ୍ ସଂଯୋଗକରଣ ପାଇଁ 10ରୁ 12 କିଲୋମିଟର ପରିମିତି ଦୌଡ଼ିବାକୁ ପଡ଼ୁଥିବା ବେଳେ ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ପଞ୍ଚାୟତ ଜରିଆରେ କିପରି ଘରେ ଘରେ ଗ୍ୟାସ୍ ସଂଯୋଗକରଣ କରାଯାଇପାରିବ ସେଥିପାଇଁ ପଞ୍ଚାୟତ ଜରିଆରେ ଲୋକମାନଙ୍କୁ ସୁବିଧା ପାଇଁ ସିମୁଳିଆ ବ୍ଲକର ଇଣ୍ଡେନ୍ ଗ୍ୟାସ୍ର ପ୍ରପୋର୍ଟର ତଥା ଯୁବ ନେତା ଡକ୍ଟର ବେଣୁମାଧବ ପଣ୍ଡା ଆଦି ଈଶ୍ୱରପୁର ଓ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଏକ ସବ୍ ଡିଲର ଭାବେ ମଦନ ମୋହନ ବାରିକ ଓ ସୁରେଶ କୁମାର ବେହେରାଙ୍କୁ ଚୟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀ ପଣ୍ଡା ଯୋଗଦେଇ ଲୋକମାନେ କେମିତି ସୁବିଧାରେ ଗ୍ୟାସ୍ ପାଇପାରିବେ ତାହା ସହିତ ନିରାପଦରେ ଗ୍ୟାସ୍ ବ୍ୟବହାର କରାଯାଇପାରିବ ସେଥିପାଇଁ ପରାମର୍ଶ ଦେଇ ବକ୍ତବ୍ୟ ରଖିଥିଲେ। ଆଜି ହେଲା ଗୋଟେ ଯେଉଁ ମୋଦି ସରକାରଙ୍କ ନିୟମ କାନୁନ ଥିଲା ଏବଂ ଆମ ତରଫରୁ କିଛି ବି ସରକାରଙ୍କୁ କହିଥିଲୁ ଯେ କିଛି ମାର୍କୁଣା ପଞ୍ଚାୟତ ମାର୍କୁଣା ବ୍ଲକରେ ସବୁ ପଞ୍ଚାୟତ ଲୋକମାନେ ଆସିପାରୁନାହାନ୍ତି ତ ସେ ନେବା ପାଇଁ ଗୋଟେ ଜାଗାକୁ ସେଟାକି ଆମ ଫ୍ଲୋରେ ଆଉ ନ ଖୋଲିକି ଏଜେନ୍ସି ଆମେ ସବ୍ ଏଜେନ୍ସି ଦେବା ପାଇଁ ଡିସାଇଡ଼ ହୋଇଥିଲା ତାକୁ ଆଜି ଗୋଟେ ଏଠି ଖୋଲା ହେଲା ଗୋଟେ ମାଙ୍ଗଲ ଖଡ଼ି ଗୋଟେ ଫିଟିଂ ଖୋଲାଯିବ ଦୁଇଟା ଏଜେନ୍ସି ଆଜି ଖୋଲା ହେଲା ମାର୍କୁଣାରେ ଆଉ ଆଗକୁ ମଧ୍ୟ ଏଜେନ୍ସି ଖୋଲାଯିବ ପ୍ରତି ଦେଖିବା ଆଜି ଗୋଟେ ଗୋଟେ ପଞ୍ଚାୟତ ଖୋଲାଯିବ ମାନେ ଯେଉଁ ପାଖାପାଖି ପଞ୍ଚାୟତ 3-4ଟା ପଞ୍ଚାୟତକୁ ନେଇକି ଗୋଟେ ଜାଗାରେ ଖୋଲାଯିବ ଗୋଟେ ପଞ୍ଚାୟତକୁ ଦେବା ଅସମ୍ଭବ ସେ ନାଇଁକି ଗୋଟେ ପଞ୍ଚାୟତ ପାଖରେ 3-4ଟା ପଞ୍ଚାୟତ ଥିବ ସେ ଗୋଟେ ପଞ୍ଚାୟତ ଦେଖି ଥିଲା ଏଠି ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ଯେଉଁଟାକି ଆମର ଜିନିଷର ଦାୟିତ୍ୱ ନେଲେ ଉଜ୍ଜଳ କାର୍ଯ୍ୟକ୍ରମ ରାଜ୍ୟ ଥିଲା ମୁଖ୍ୟ ଆକର୍ଷଣ ଥିଲା ଯେଉଁଟାକି ଆମର ବେଣୁମାଧବ ପଣ୍ଡା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେ ସାଧାରଣ ଲୋକମାନେ କେମିତି ସୁବିଧା ପାଇପାରିବେ ଉଜ୍ଜଳ ଗ୍ୟାସ ସେଥିପାଇଁ ଦୁଇ ଜାଗା ଖୋଲିବ ବୋଲି ଯେ ମୁଁ ଜାଣିଛି ପ୍ରଥମ ଜାଗା ହେଲା ଏଠି ଦ୍ୱିତୀୟ ଜାଗା ବାଙ୍ଗର ଖଡ଼ିଆରେ ଖୋଲିବ ବୋଲି ଯାହା ସମସ୍ତେ କହିଛନ୍ତି ଲୋକମାନଙ୍କୁ ସେ ପ୍ରଥମ ଜିନିଷ ହେଲା ସେ କେମିତି ସୁବିଧା ପହଞ୍ଚେଇବେ ସାଧାରଣ ଲୋକମାନଙ୍କୁ ଏଇଟା ହିଁ ଗୋଟେ ସେବା କରିବାର ଲୋକମାନଙ୍କ ଏଇଟା ଗୋଟେ ମାଧ୍ୟମ ଏଇ ମାଧ୍ୟମରେ ସେ ଲୋକମାନଙ୍କର ସେବା କରିପାରେ ଆମେ ବି ତାକୁ ସହଯୋଗ କରୁଛୁ ସେ ଏମିତି ଆଗକୁ ବଢ଼ନ୍ତୁ ଲୋକମାନଙ୍କର ସେବା ବି କରନ୍ତୁ ଇଏ ହେଉଛି କଥା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ। ଏହି ଉଜ୍ଜଳା କାର୍ଯ୍ୟକ୍ରମରେ ବହୁ ଗୃହିଣୀ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସର୍ବେଶ୍ୱର ବେହେରା, ଉଜ୍ଜଳା ଦିଦି ମାନସୀ ବାରିକ, ସରପଞ୍ଚ ମହେନ୍ଦ୍ର ସିଂହଳ, ସମିତି ସଭ୍ୟ କୈଳାସ ଚନ୍ଦ୍ର ସିଂହଳ, ପ୍ରଦୀପ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଧର ପଣ୍ଡା, ଯୁବନେତା ରଞ୍ଜନ ବେହେରା ସଭାପତିତ୍ୱ କରିଥିଲେ ଏବଂ କଳ୍ପତରୁ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ସହ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।